ମୋର ସମସ୍ତ ପୂଜ୍ୟପାଦ ମଣ୍ଡଳୀ ଦେବଜ୍ୟୋତି ନାରଦ ଆଜ୍ଞା ଆସୁଛନ୍ତି। ନାରୀ କବି ଅପର୍ଣ୍ଣା କହିଲେ, ଗଗନ ବିହାରୀ ବିପୁଞ୍ଚି ନାରଦ ଚ୍ୟୁତ ପାରିଜାତ ବାବା, ଇଏ ନାରଦ ଆସୁନାହାନ୍ତି, ବୋଧେ ଆପଣ ମାନଙ୍କର ଦେବରାଜ ଇନ୍ଦ୍ରଙ୍କର ବକ୍ଷ ବିଭୂଷିତ ପାରିଜାତ ଫୁଲମାଳାଟା ଛିଡ଼ି ଯାଇ ବାୟୁରେ ତରଙ୍ଗି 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 ନାନାଦି ଭଙ୍ଗିମା ସୃଷ୍ଟି କରିକିରି ଆଜ୍ଞା ଆସୁଛି। ପୁଣି ନାରୀ କବି ଅପର୍ଣ୍ଣା କହିଲେ, କହିଲେ ନା ନା ନା, ଇଏ ଫୁଲମାଳ ଆସୁ ନାହିଁ, ପାରିଜାତ ଫୁଲମାଳ ଖୋଜୁ ନାହିଁ, ଅନେକ ଦୂରରେ ବୋଧେ ବିଜୁଳି ମାରୁଛି ନୀଳଘନ ମେଘରେ, ଚିକ୍ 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 ରୂପ ହେଇଛି ଆଜ୍ଞା ଆପଣ ମାଙ୍କର ଦେବଜ୍ୟୋତି ନାରଦଙ୍କର। ଦେବଜ୍ୟୋତି ନାରଦ ଆସିକିରି ଆଜ୍ଞା ପହଞ୍ଚି ଗଲେ ଆପଣ ମାଙ୍କର ଦ୍ୱାରକାପୁରରେ ଆସିକିରି ପହଞ୍ଚି ଗଲେ। ଓହୋ, ଏ କାଳେ ବାରି ଆପଣ ମାନଙ୍କର ସମର୍ପିତ ସାଧୁ ନାରଦ ଆସି ପହଞ୍ଚିଗଲେ ବସୁଦେବଙ୍କର ଦ୍ୱାର ଦେଶରେ ଆସି ଓହ୍ଲେଇ ପଇଲେ। ସାର୍, ଯେତେବେଳେ ଦ୍ୱାରରେ ଓହ୍ଲେଇ ପଇଲେ, ଏଇ ଆମର ଜଣେ କଳାକାର ଆସିଲେ ଦୈତରେ, ଆମ କିଛି ଲୋକ ପଳେଇଲେ ପଛରେ, ମହନୀୟ ଲୋକଙ୍କ ପଛରେ କିଛି ଲୋକ ଥାଆନ୍ତି ଆଜ୍ଞା, ଦେଖା ହେଲେ ଧରା ପଡ଼ିଯାଆନ୍ତି। ସାର୍, ଦ୍ୱାରକାପୁର ଆଜି ଉଛୁଳି ପଇଲାଣି ବସୁଦେବଙ୍କ ମନ୍ଦିର ପାଖରେ, ଆଉ ଏତେ ଭିଡ଼ ଜାଗା ନାହିଁ ଆଜ୍ଞା। ନାରଦ ଆସିଛନ୍ତି ଜଟାଦୁଟ ମଣ୍ଡିତ, ମୁଁ ଆଉ ଆଜ୍ଞା ଆପଣ ମାନଙ୍କର ବହିଛନ୍ତି ମୁନି ମୁକୁଟ ବିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷି ଦେ ସେ ପଦକୁ ଯାଉନାହିଁ। ମୁଁ ଆଜି ଗୋଟିଏ ପଦ ଆପଣମାନଙ୍କ ପାଖରେ କହିବା ପାଇଁ ଯାଉଛି, ମୋର ଗୁରୁଜୀଙ୍କର ପୂଜ୍ୟ ପାଦ ଗାୟକ ରତ୍ନ ହରିନାଥଙ୍କର ଲେଖନୀରୁ ଗୋଟିଏ ପଦ ଆଜ୍ଞା। ମାଳଦମକରେ ସେ ଗୋଟିଏ ପଦ କହିଲେ, ନାରଦ କେମିତିଆ ଦେଖାଯାଉଛନ୍ତି, ଜଟା ବିଧୁ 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 ତାଙ୍କ କର ଯେ କିରଣକୁ କରନ୍ତି ଗୋପନ, ଦେବଦତି ନାରଦଙ୍କୁ ଦେଖିଲେ ସୂର୍ଯ୍ୟ ତାଙ୍କର ପ୍ରଖର ଜଳମୟ ରଶ୍ମିର ତେଜକୁ କମେଇ ଦିଅନ୍ତି। ନିନ୍ଦେ ଶୁଭ୍ର ଜଟା ବିଧୁ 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 ସ୍ୱଭାବ ତେଜରେ, ବିଧୁ ଯିଏ ଚନ୍ଦନ, ବିଧୁ ଯିଏ କର୍ପୂର, ବିଧୁ ଯିଏ ଚନ୍ଦ୍ର, ଏ ତ୍ରୟ ଶୀତଳ ବସ୍ତକୁ ଏକତ୍ରିତ କରିଦେଲେ ଯେତିକି ଶୀତଳ, ନାରଦଙ୍କର ଭାଷାଟି ତାଠାରୁ ଆହୁରି ଶୀତଳ ଥିଲା, ଆଶୀର୍ବାଦଟି ମଧ୍ୟ ଆହୁରି ଶୀତଳ ଥିଲା। ନାରଦ ଆଜ୍ଞା ଆସିକିରି ଆପଣଙ୍କର ପହଞ୍ଚିଗଲେ, ବସୁଦେବ ଦେଖିଲେ ଯେ ନାରଦ ଆସିଗଲେଣି। ଆରେ ପିଲାମାନେ କୁଆଡ଼େ ଗଲ କୃଷ୍ଣରେ, ରେ ବଳଦେବ କୁଆଡ଼େ ଗଲ ଆଜ୍ଞା। ଆପଣଙ୍କର ବସୁଦେବ ଅଠରଟି ବା ଆଇଥିଲେ, ବାର ଜଣ ହଉଛନ୍ତି କ୍ଷତ୍ରିୟ, ଛଅ ଜଣ ହଉଛନ୍ତି ବୈଶ୍ୟ ଗୋପାଳ, ଅଠର ସ୍ତ୍ରୀଙ୍କି ଆଜ୍ଞା ନାଗ ପକେଇଲେ, କହିଲା ଆରେ ସବୁ କୁଆଡ଼େ ଗଲ ଦେବଗିରେ, ଆରେ ଦୌଡ଼ି ଆସ, ନାରଦ ଆସିଲେଣି, ନାରଦ ଆସିଲେଣି, ଏ ସବୁ ସ୍ତ୍ରୀ ମାନଙ୍କୁ ମୋର ଡାକି ଦିଅ, ଆସନ୍ତୁ ଜଳ ଘିନିକିରି ଆଜ୍ଞା ଗୋଡ଼ ଧୋଇଦେବେ। ଆପଣ ମାନେ ମୋର ବିଚାରକ ମଣ୍ଡଳୀ, ନାରଦଙ୍କର ପରିଚୟ କଣ ଥିଲା ଆଜ୍ଞା, ନାରଦଙ୍କର ପରିଚୟଟା କଣ ଥିଲା ଆଜ୍ଞା? ଶିବ କହିଛନ୍ତି ପାର୍ବତୀଙ୍କି, କହିଲେ ପାର୍ବତୀରେ ନାରଦଙ୍କ ପରିଚୟ ଶୁଣ, ସିଏ କାହିଁକି ଆଜି ଅଭିବାଦନୀୟ, କହିଲେ ନାମ ବୈରାଗ୍ୟ ଦଶନା ବିପ୍ରମ ଆଜ୍ଞା, କର୍ମ ବୈରାଗ୍ୟ ସତା ନିଜମ ଜ୍ଞାନ ବୈରାଗ୍ୟ ମମ ଦେହି ଆଜ୍ଞା, ତ୍ୟାଗ ବୈରାଗ୍ୟ ମମ ପ୍ରାଣ। ନାମରେ ବୈରାଗ୍ୟ ଆସିଲେ ସେ ବ୍ୟକ୍ତି କି ଦର୍ଶନ କଲେ ଦଶଟି ବ୍ରାହ୍ମଣଙ୍କୁ ଦର୍ଶନ କରିବାର ଫଳ ମିଳେ। କର୍ମ ବୈରାଗ୍ୟ ସଦା ନିଜମ, କର୍ମରେ ବୈରାଗ୍ୟ ସୃଷ୍ଟି ହେଇଥିବା ବ୍ୟକ୍ତି କି ନମସ୍କାର କଲେ ଶହେ ବ୍ରାହ୍ମଣଙ୍କୁ ନମସ୍କାର କରିବାର ପୁଣ୍ୟ ମିଳେ। ଆଉ ଆଜ୍ଞା ଆପଣ ମାନଙ୍କର ଜ୍ଞାନ ବୈରାଗ୍ୟ ମମ ଦେହି, ଯିଏ ଜ୍ଞାନୀ ଯିଏ ବୈରାଗୀ ତାକୁ ଦର୍ଶନ କରିବାର ଅର୍ଥ ପ୍ରଭୁଙ୍କୁ ଦର୍ଶନ କରିବା, ତ୍ୟାଗ ବୈରାଗ୍ୟ ମମ ପ୍ରାଣ, ଯିଏ ତ୍ୟାଗୀ ଏଣେ ବୈରାଗୀ ଠାକୁର କହିଲେ ସେ ମୋ ପ୍ରାଣରେ। ନାରଦ ସେହିଭଳି ଏକ ଜନୈକ ସାଧୁ, ନାରଦଙ୍କ ଦର୍ଶନ କଲେ କେତେ ପୁଣ୍ୟ ମିଳିବ।
କେତେ ମିଳିବ ନା? ଆଚ୍ଛା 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 ବହୁତ କଥା। ସେ କୃଷ୍ଣଙ୍କ ଦର୍ଶନକୁ ଆସିଛନ୍ତି କେଡ଼େ, ବହୁତ କଥା କୃଷ୍ଣଙ୍କ ସାଙ୍ଗରେ ବହୁତ ଦିନ ହେଲା ଦେଖାହେଇନି, ବହୁତ କଥା ଅଛି। କଣ ବଡ କଥା ଅଛି? ନାରଦ ଦର୍ଶନ କଲେ କଣ ମିଳେ? ନାରଦ ଦର୍ଶନ କରୁ କରୁ କୃଷ୍ଣଙ୍କ ଦର୍ଶନ କରୁ କରୁ କାମ ସରିଯିବ ରେ। ଆଜ୍ଞା ଆପଣ ମାନଙ୍କୁ ଏତିକି ଖାଲି କହୁଛି ଯେ ଦ୍ୱାଦଶ ଶତ ବିପ୍ରାଣ ଏକ ସୋପଦ ବୈଷ୍ଣବ। ଆଜ୍ଞା ଗୋଟିଏ ବୈଷ୍ଣବକୁ ଦର୍ଶନ କଲେ ଆପଣ ମାନେ ବାରଶହ ବ୍ରାହ୍ମଣଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଠୁଳିଭୂତ ହେବ ପୂଜ୍ୟ ପାଦ ମଣ୍ଡଳୀ। ଆଜ୍ଞା ଗୋଟିଏ ବୈଷ୍ଣବକୁ ଦର୍ଶନ କଲେ ସେତିକି ପୁଣ୍ୟ ହେବ। ବୈଷ୍ଣବ ମାନେ ଚାରି ଭାଗରେ ଆଜ୍ଞା ବିଭକ୍ତ, ଅତ କଳ ଭବିଷ୍ୟନ୍ତି ଚଦ୍ୱାର ସମ୍ପ୍ରଦାୟ। ଆଜ୍ଞା ଶ୍ରୀ ବ୍ରହ୍ମ ରୁଦ୍ର ସନଗା ଏ ବୈଷ୍ଣବା କିଦି ପାବନ। ପୁରୀ ମାଟିରେ ଜନ୍ମ, ପୁରୀରୁ ଅଭିଦ୍ୟ ଆପଣ ମାନଙ୍କର ହେଇଛି। ଚାରି ପ୍ରକାର ବୈଷ୍ଣବ ଆଜ୍ଞା କଣ କହିଲୁ ବାବା? ଗାଁ ବାବୁ ସବୁ ଲୋକ କହିଲେନି ତାକୁ ଚାମର ଦେଇଦିଅ ସାର, ସମସ୍ତେ କହିଲେନି ତାକୁ ଚାମର ଦେଇଦିଅ ସାର। ଏକରେ ଚଞ୍ଚା, ଦୁଇରେ ଅଚଞ୍ଚା, ସେ କଥା ସବୁ ଏଠି ଲାଗିବ ନା? ଭକ୍ତି ରସରେ ସେସବୁ ଜିନିଷ ରହେ ନା? ଅତ କଳ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟ। ଶ୍ରୀ ଶ୍ରୀ ସମ୍ପ୍ରଦାୟ ହେଲେ ରାମାନୁଜ ସମ୍ପ୍ରଦାୟ। ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହବ, ସିଂହ ଦ୍ୱାରରେ ବସିଥିବେ ଶ୍ରୀ ସମ୍ପ୍ରଦାୟର ସାଧୁ ମାନେ। ଅତ କଳ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟର ଶ୍ରୀ ବ୍ରହ୍ମ। ବ୍ରହ୍ମ ସମ୍ପ୍ରଦାୟ ହେଲେ ଚୈତନ୍ୟ ମହାପ୍ରଭୁ। ଦକ୍ଷିଣଟି ହେଉଛି ଧନର ଦ୍ୱାର, ପୂର୍ବଟି ହେଉଛି ଧର୍ମର ଦ୍ୱାର, ପଶ୍ଚିମଟି ହେଉଛି କାମନାର ଦ୍ୱାର, ଉତ୍ତରଟି ହେଉଛି ମୁକ୍ତିର ଦ୍ୱାର। ଆପଣ ମାନେ ପୁରୀ ଲୋକ ମୁଁ କଣ ବୁଝେଇବି? ଆଜ୍ଞା ତଥାପି କିଛି କିଛି ଆଜି ହଉ ହେଇଗଲା। ଆଜ୍ଞା ଆଜି ଆପଣ ମାନଙ୍କର ଦକ୍ଷିଣ ଦ୍ୱାରରେ ବସନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କ ସମ୍ପ୍ରଦାୟଟି ହଉଛି ବ୍ରହ୍ମ ସମ୍ପ୍ରଦାୟର ବୈଷ୍ଣବ। ସନ୍ନ୍ୟାସ ନାହାନ୍ତି କଳିଯୁଗରେ ଆଜ୍ଞା। ସନ୍ନ୍ୟାସ କିଏ? ସନ୍ନ୍ୟାସ କାହାକୁ କହିବା ନା? ଶଯ୍ୟା ଭୂମି ତଳ ମୋଦି ସୋପି ବସନ ଘରକୁ ଯିବନି ଆଜ୍ଞା, ଘର ତ ଛାଡ଼ିଲ ପୁଣି ଘରେ କଣ ବସୁଛ ଆଜ୍ଞା? ଶଯ୍ୟା ଭୂମି ତଳେ ସେ ମାଟିରେ ଶୋଇବେ, ଆସରେ ଗଛ ମୂଳକୁ ଆଜ୍ଞା କହିବେ। ଆପଣ ମାନେ ବିଚାରକ ମଣ୍ଡଳୀ ବସିଛନ୍ତି। ଆଉ ଗୋଟିଏ ସମ୍ପ୍ରଦାୟ ହଉଛି ଆଜ୍ଞା ରୁଦ୍ର ସମ୍ପ୍ରଦାୟ, ସେଇଟା ହେଉଛି ନାଗା ସମ୍ପ୍ରଦାୟ। ବର୍ଷ ଆଜ୍ଞା ପାଲାରେ ନାଗା ବାବାଜୀ ଜଣେ ଆସିକିରି ଏଇ ବିଷୟରେ ସବୁ ଯୁକ୍ତି କଲେ, ଯୁକ୍ତିରେ ତାଙ୍କୁ ଠାକୁର ହରେଇ ଦେଲେ। ସାର୍ ମୋ ଜୀବନଟା କେବଳ ଛୁଆଟି ବେଳୁ ମୋ ଜୀବନଟା ସମର୍ପିତ ହେଇଛି ଦର୍ଶନରେ। ଆଧ୍ୟାତ୍ମିକ କହିଲେ ଅଧି ମାନେ ନିଜ, ଆତ୍ମା ମାନେ ଶରୀର, ନିଜ ଶରୀରର ତ୍ରିଭିଦ ଜ୍ଞାନ ଭିତରେ ଯେ ବୁଡ଼ିଥାନ୍ତି ସେଇ ହେଉଛି ଆଧ୍ୟାତ୍ମିକ ବ୍ୟକ୍ତି ଆଜ୍ଞା। ଆପଣଙ୍କର ରହ ସେ ମୋତେ ଧରିଲେ ଲକ୍ଷ୍ମୀ ମନ୍ଦିର ପାଖରେ ଆଉ କହିଲେ ଆମେ ତିନିଟା ମାଇଲା ପର୍ଯ୍ୟନ୍ତ ଆମର ଦୋଷ ନାହିଁ। ପଣ୍ଡା କହିଲେ, ପଣ୍ଡା କହିଲେ ହେଇ ତୋ ନାଗାପଣିଆ ଛଡ଼େଇ ଦେବି ଜାଣିଛୁ, ପାଲା ହଉଛି ଦୋଳ ଭିତରେ ସେ ଲଙ୍ଗଳାର ଅର୍ଥ କଣ ବୁଝିଲୁଣି ନା? ଦାଢ଼ିର ଅର୍ଥ ବୁଝିଲୁଣି ନା? ଜୋତାର ଅର୍ଥ ବୁଝିଲୁଣି? କଣ ଜାଣିଛୁ ବାପା? ସବୁ ବୁଝିବା ପାଇଁ ବହୁ କଷ୍ଟ, ଗୁରୁ ସେବା ଦରକାର। ଆଉ ଗୁରୁଙ୍କ ପକ୍ଷରେ ବସତି ହେଲେ ଗୁରୁ କିଛିଟା କହିବେ ସାର। ଆଉ ଗୋଟିଏ ହେଲେ ସନକ ସମ୍ପ୍ରଦାୟ। ସେ ସନକ ସମ୍ପ୍ରଦାୟ ସେ କିଏ କହିଲେ? ଭାଗବତରେ ଦିଆଯାଏ ନିଶୁତ ସନକ ଉପା, ସନକ ସମ୍ପ୍ରଦାୟ ସିଏ ଆଜ୍ଞା ହେଉଛନ୍ତି ଉତ୍ତର ଦ୍ୱାରରେ ସେମାନେ ମୁକ୍ତି ଦିଅନ୍ତି। ଇଏ ନାରଦ ହେଉଛନ୍ତି ସନକ ସମ୍ପ୍ରଦାୟର ବାବା ଆଜ୍ଞା। ଆଜ୍ଞା ନା ନା ନା, ବସୁଦେବ ଦ୍ୱାରେ ଆଜ୍ଞା ଛିଡ଼ା ହେଇଛନ୍ତି। ଏହି ବେଳରେ ଦୌଡ଼ି ଆସିଲେ ଆଜ୍ଞା ଆପଣ ମାନଙ୍କର ଅଷ୍ଟପାଦ ବଂଶୀ ଭଗବାନଙ୍କର ଖେଳ ହେଉଛି ଆଠରେ। କୃଷ୍ଣ କେଇଟି ଜ୍ଞାନ ଦେଲେ ବିଶ୍ୱକୁ? ଆଠଟି। କେତୋଟି ବିବାହ ହେଲେ? କେତେ ବର୍ଷ ରହିଲେ ଗୋପପୁରରେ? କେତେ ଗର୍ଭରେ ଜନ୍ମ ହେଲେ? କେତୋଟି ସାଙ୍ଗ କଲେ? ଆଠଟି ସାଙ୍ଗ। କେତୋଟି କୁଞ୍ଜ ବିହାର କଲେ? କେତୋଟି ଯୋଗ ମାର୍ଗ ଉପବେଶିତ କଲେ? କୃଷ୍ଣଙ୍କର ଆଠଟା ଆଗରେ ରାମଙ୍କର ନଅଟା ଆଜ୍ଞା। ତା ଭିତରକୁ ଯିବା ପାଇଁ ଟିକେ ଆଜ୍ଞା ଗୁରୁ ସେବା ଦରକାର। ଆଠଟି ଗାଈ ଚରେଇଲେ ଆଠଟାରେ ଉଠନ୍ତି।
ସହିତ ମହାମାୟାଙ୍କର ମିଳନ ହେଇଗଲା। ତିନୋଟି ଧାର ବହି ଆସିଲା, ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ, ନିରାକାର ପଳେଇ ଗଲେ ଆଜ୍ଞା। ମହାମାୟାଙ୍କର ଯୌବନ ଅବସ୍ଥା, ସିଏ ଆଜ୍ଞା ବ୍ରହ୍ମାଙ୍କୁ ଡାକିଲେ ମୋତେ କୋଳରେ ଧର, ଅତ୍ୟଧିକ କଷ୍ଟ ଦଉଛି ଯୌବନର ପିପାସା। ବ୍ରହ୍ମା ହାତ ଯୋଡ଼ିଲେ କହିଲେ, ମା ଏ କଥା କହ ନା, ଆଉ ଥରେ କହିଲେ ଲେଖିବୁ। ମା ଅଭିଶାପ ଦେଲେ, କହିଲେ ଯାହାରେ ବ୍ରହ୍ମା ତୁ ନାରୀ ଜନ୍ମ ପାଇବୁ। ଏବେ ସୁଭଦ୍ରା ହେଇକି ବସିଛନ୍ତି, ନାରୀ ଜନ୍ମ ଲାଭ କଲେ ତିନି ଥର ବ୍ରହ୍ମା ନାରୀ ଜନ୍ମ ପାଇଛନ୍ତି ଆଜ୍ଞା। ଆପଣ ମାନେ ବିଚାରକ ମଣ୍ଡଳୀ ଆଜ୍ଞା, ଶିବଙ୍କୁ ଡାକିଦେଲେ ଶିବ ତ ଗଞ୍ଜେଇରେ ଭୋଳ, ସେ ମାଙ୍କ ସାଙ୍ଗରେ ମିଶିଗଲେ, ମାତୃହରଣ ଦୋଷ ଲାଗିଗଲା। ଆପଣ ମାନେ ବିବେକୀ, ଏ କଥା ଯାଇ ବ୍ରହ୍ମା କହିଦେଲେ ନାରାୟଣଙ୍କୁ ଦେବ ସଭାରେ। ନାରାୟଣ ଡାକିଲେ କହିଲେ, ହେ ଦେବ ଦେବ ମହାଦେବ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତ, ଅମାନୁଷିକ କର୍ମରେ ଲିପ୍ତ ତମକୁ ଗାଁ ମୁଣ୍ଡରେ ରହିବା ପାଇଁ ପଡିବ, ଗାଁ ଭିତରେ ତମର ଅବସ୍ଥାନ କରିବାର ଆଉ ଶକ୍ତି ନାହିଁ। ଗାଁ ମୁଣ୍ଡରେ ଶିବ ମନ୍ଦିର ଆଜ୍ଞା ଶିବ ରହନ୍ତି। ଆଉ ମା କୁ ଡାକିଲେ କହିଲେ, ଏ ମା ଜନ୍ମ ଦେଇ ପଶୁ ପରି ଆଚରଣ କଲୁ, ତୁ ପଶୁ ହେଇଯା, ତୁ ପଶୁ ହେଇଯା ରେ। ମା ହେଇଗଲେ ଗୋମାତା, ଗୋମାତା ହେଇଗଲେ, ଗାଳି ଦେଇଛିନି, ରାଗିକିରି ପଶୁ କରିଦେଇଛିନି, ତେଣୁ ପ୍ରଭୁ ବଡ ବ୍ୟାସଦେବ କହିଲେ, କହିଲେ ଯଦ ରଚିତ ବ୍ରହ୍ମା ଭବାବ୍ଦୀର ସୁରେଇ ଶ୍ରୀଆ ମୁନି ଗୋପିକାଳଙ୍କୁ ଯୋଗୁ ପାରିଷଦ ମଣ୍ଡଳକୁ ଛାଡି ତମ ନାରାୟଣ ଗାଈ ଗୋଚାରଣ ବନମ ଏ ବନରୁ ସେବନକୁ ଦୌଡୁଛି, ଗାଈ ରଖୁଛି ଦେଖ ଆଜ୍ଞା। ଏଇଠି ପୂଜ୍ୟ ଲୋକନାଥଙ୍କର ଗୋଟିଏ ଚୌପଦୀ ଆଜ୍ଞା ଗାଉଛି, ଆମେ ଆଲୋଚନାରେ ଦେଲୁ, ଆଲୋଚନା ବାଟ ବହିକି ଆଇଲେ ଚମ୍ପୁ ଚୌପଦୀ ସବୁ ଗାଇବା ପାଇଁ ପଡିବ ଆଜ୍ଞା। ଓ ଆଜି ଗୋଟିଏ ପଦ ଆଜ୍ଞା, ଆଜି ଲୋକନାଥଙ୍କର ଲେଖିଲେ ସୁନ୍ଦର ସୁନ୍ଦର ପଦଟି ଲେଖିଲେ, ଭଗବାନ କୃଷ୍ଣଙ୍କର ଫେରିବା ବେଳକୁ ମା କୋଉ ଭଳିଆ ଅବସ୍ଥା ବୋଲୁ ଆଜ୍ଞା। ସୁନା ଚାନ୍ଦ ବଦନ ସୁଖୀ ଯାଇଛି, କାନ ମୁହଁ ଶୁଖି ଯାଇଛି, କେମିତି ଶୁଖିଛି, କେମିତି ଶୁଖିଛି ଲୋକନାଥ କହିଲେ, କହିଲେ ତାଙ୍କରି ଘର ପାଖରେ ପାଲା ଗାଉଥାଏ ଜଣେ ହୋତା ବୋଲି ମହାଶୟ ଜ୍ଞାନୀ ଲୋକ, ସେ ପୋଥିରୁ ମୋତେ ଆକୁ ଆଜ୍ଞା ଟିପି ଦେଇଥିଲେ ଆଜ୍ଞା। କୋଇଲି ଗୀତାରେ ସେ ମରିନାହାନ୍ତି, କୋଇଲି ଗୀତ ଗାଇ ବଞ୍ଚିଛନ୍ତି,
ତାଙ୍କର ଠିକ ଶେଷ ବେଳ ମରିଲା ବେଳ ପଦଟା ହଉଛି ଏହି ଟିପି ଦେଇଥିଲେ ହୋତା ସାରେ ବନ ନା ଆଉ ସେ ମହାଶିବଙ୍କର କାହିଁ ମୁଁ ଦେଖା ପାଉନି ଆଜ୍ଞା ଆପଣଙ୍କର ଆସିଲେ କବି ଥାଉ ପିନ୍ଧା ପଦ ଲୋକନାଥ ସମ୍ପଦ ପଦ୍ମ ପାଦକୁ ଯାଇ ପଡ଼ିଛି ସୁନା ଚାନ୍ଦ ପଦନ ଶୁଖି ଯାଇଛି ଆଜ୍ଞା ଭଗବାନ ପ୍ରେମ ସୂତ୍ରରେ ଚଢା ହେଇ ଆସି ଗାଈ ରଖିଥିଲେ କାରଣ ସେ ମାକୁ ଅଭିଶାପ ଦେଇକିରି ଆଜ୍ଞା ପଶୁ ଜନ୍ମଟା ଦେଇଦେଇଥିଲେ ନାହିଁ ଏପଟକୁ ସାର ପଳି ଆସନ୍ତୁ ବସୁଦେବ ଆସିଲେଣି ତାଙ୍କ ସ୍ତ୍ରୀ ମାନେ ଆସିଗଲେଣି ଆଜ୍ଞା ଗୋଡ଼ ଧୋଇଦେଲେ ନାରଦ ଧୋଉନଥିଲେ ଜବରଦସ୍ତ ଗୋଡ଼ ଆଜ୍ଞା ଧୋଇଦେଲେ ଦେଲେ ବିଛଣା ବସିବା ପାଇଁ ଲେଖିଲେ କର ମାସ ଗାୟକ ଶିରୋମଣି ପ୍ରାତ ସ୍ମରଣୀୟ ଗାୟକ ଆଜ୍ଞା ସେ ଗୋଟିଏ ପଦ ଲେଖିଲେ ସୁନ୍ଦର ପଦଟିଏ କଲେ ସନ ମାନେ ଯଦି ବସାଇଲେ କତି ମୃଗ ଛାଲଟିଏ ଦେଲେ ସିଂହାସନ ଉପରେ ବସିବା ପାଇଁ ଦେବଜ୍ୟୋତି କେମିତି ଆ ପଦ ଆଜ୍ଞା କର ମହାଶୟ ପୁରୀ ବଲା ଓଲୋ ଆଜ୍ଞା କେତେ ସୁନ୍ଦର ପଦ ଆଜ୍ଞା କଣ ସେମାନେ ଆଜ୍ଞା ଆସନ୍ତି ଆଜ୍ଞା ଦେଇଦେଲେ କାହିଁକି ମୃଗ ଆସନ ଦେଲେ ଆଜି ଆମର କହିବେ ସାର୍ କହିବେ କାଇଁ ମୃଗ ଆସନ ଦେଲେ କହିଲେ ଆଜ୍ଞା ଆମେ ଦିନିଆଙ୍କୁ ଦୁଃଖ ମାପୁନତି ନିଷ୍ଫଳ ଭରେ ବସ୍ରାସନେ ବଂଶ ହାନି ସର୍ବସିଦ୍ଧି ସୁକମ୍ବରେ କୃଷ୍ଣାଦିନେ ଜ୍ଞାନ ସିଦ୍ଧି କୁଶାସନେ ଧ୍ୟାନ ସିଦ୍ଧି କୋଉ ବିଛଣାରେ ବସିଲେ କଣ ହବ କୋଉ ବିଛଣାରେ ବସିଲେ କଣ ହୁଏ ମୃଗ ବିଛଣାରେ ବସିଲେ ଆଜ୍ଞା ଜ୍ଞାନ ବଢେ ନାରଦ ବସି ପଇଲେ ଆଉ ଆଜି ପହଞ୍ଚିଗଲେ ଆଜ୍ଞା କୃଷ୍ଣ ବଳରାମ ଦି ଭାଇ ଆଜ୍ଞା ଠାକୁର ନମସ୍କାର କରିବେ ନାରଦଙ୍କୁ ନା ନାରଦ ନମସ୍କାର କରିବେ ତାହେଲେ ବିପ୍ର ପ୍ରିୟ ଧାର୍ମିକ ଲିଭେଇ ଦିଆଯିବ ଠାକୁର ହଉଛନ୍ତି ବିପ୍ର ପ୍ରିୟ ବ୍ରାହ୍ମଣ ପ୍ରିୟ ଦି ଭାଇ ଯାଙ୍କ ଆସି ଭକ୍ତି ପୁତ ହୃଦୟରେ ନମସ୍କାର କରିଲେ ଦେବଦତୀ ନାରଦଙ୍କୁ ନାରଦଙ୍କ ଆଖିରେ ଦେଖିଲେ ଧାର ଧାର ଲୁହ ବହି ଯାଉଛି ଭଗବାନ କୃଷ୍ଣ ଦେଖିବାକୁ ପାଇଲେ କହିଲେ ହେ ନାରଦ କଣ ହେଇଛି କାହିଁକି ଆପଣ ଶଶ୍ରୁଳ ନୟନ ଆଖିରୁ ଲୋକଙ୍କ କଣ କାହିଁକି କହିଲେ କୃଷ୍ଣ ତୁ ତ ଅନ୍ତର୍ଯ୍ୟାମିରେ ତୁ ତ ସର୍ବଜ୍ଞାତା ମୁଁ ତତେ କଣ କହିବି ଆଜ୍ଞା ଏ କହୁଛନ୍ତି ଆଜ୍ଞା କାନ୍ଦି ପକଉଛନ୍ତି କହିଲେ କୃଷ୍ଣ ଇଏ ବିଶ୍ୱରେ ବର୍ତ୍ତମାନ ଆପଣ ଅଶୃଙ୍ଖଳିତ ଜୀବନ ବୋଲି ପ୍ରମାଣିତ ହେଇଗଲା ଆପଣଙ୍କୁ ନାନାଦି ପ୍ରକାର ତିରସ୍କାର ଜନିତ ଭାଷା ପ୍ରୟୋଗ କରୁଛନ୍ତି ଜନସମାଜ ଆପଣ ଗୋଟେ ସ୍ତ୍ରୀ ଲୋକଟାକୁ ମାଇଲେ ଆପଣ ଗୋଟେ ବାଛୁରୀକି ମାଇଲେ ଆପଣ ଗୋଟେ ଷଣ୍ଢଟାକୁ ମାଇଲେ କାହିଁକି ଏ କାମ ସବୁ ଆପଣ କରୁଥିଲେ ଆର ଆଧ୍ୟାତ୍ମିକ ଅର୍ଥ ହଉଛି ଆଉ ତ ବାପା ସମୟ ନାହିଁ ନା
ସାର୍ ଆଜି ଆପଣ ମାନେ ବିଚାର କରିବେ, ତେଣୁ ନାରଦ କହୁଛନ୍ତି ଦୁଃଖର ସହିତ ଆଜ୍ଞା, ପ୍ରଭୁ ନିନ୍ଦା ଭକ୍ତ ମାନେ ସହିପାରନ୍ତିନି, ମା ବାପାଙ୍କ ନିନ୍ଦା ସୁପୁତ୍ର ଆଜ୍ଞା ସହିପାରେ ନା, ସ୍ୱାମୀର ନିନ୍ଦା ଉପଯୁକ୍ତ ସ୍ତ୍ରୀ ଆଜ୍ଞା ସହିପାରେ ନା, ମାଲିକର ନିନ୍ଦା ଉପଯୁକ୍ତ ଚାକର ଆଜ୍ଞା ସହିପାରେ ନା। ମୁଁ ଯୋଉଠି ଆଜ୍ଞା ଖାଏ ମୋତେ ଖଣ୍ଡେ ଦି କଣ ମାଛ ଦିଅନ୍ତି ସାର, ସେଠି ଅଧିକ କାରଣ ନନା ବୋଲି ମୁଁ ବଢେଇ କହୁଛି ଆଜ୍ଞା। ବହୁତ ଲୋକ ଜବରଦସ୍ତ ରାଖିବେ କହିବେ ଦତରା ଟିକେ ଖାଅ ବୋଲି, କାହିଁକି ନା ବୟସ କଲାଣି କେତେବେଳେ ଚାଲିଯିବେ ଆମେ ଆଜ୍ଞା। ଆପଣ ମାନେ ଧୀରେ ହଉ, ତମେ ସବୁ ପଣ୍ଡିତ ଜଣେ ମୋତେ ଅଧିକ ମାଛ ଦଉଥିବା ଲୋକକୁ ମୁଁ କହିଲି ବୋଲି ବାପା ବର୍ତ୍ତମାନ ମାଲିକକୁ କହି ବିତାଡ଼ିତ କରିଦେବି, କାରଣ ସେଇ ଚାକିରି କରିବା ପାଇଁ ଯୋଗ୍ୟ ଯିଏ ଆଗେ ଡାକିବ ମୋ ମାଲିକର ମଙ୍ଗଳ ହଉ, ମୋ ମାଲିକର ମଙ୍ଗଳ ହଉ, ସେଇ ପୁଅ ହବା ପାଇଁ ଯୋଗ୍ୟ ଯିଏ ଡାକିବ ମୋ ମା ବାପା ସୁଖରେ ରୁହନ୍ତୁ। ପୁଅମାନେ ଠାକୁର ଦଣ୍ଡବତ ହେଲା ବେଳେ ନିଜ କଥା ଜଣିବା ଆବଶ୍ୟକତା ନାହିଁ, ଯିଏ ଉପଯୁକ୍ତ ପୁଅ ସେମାନେ ମା ବାପାଙ୍କ ମଙ୍ଗଳ ପାଇଁ ଠାକୁରଙ୍କୁ ଆଗେ ଡାକନ୍ତି। ବହୁତ ପିଲା ବି ମୋତେ ପ୍ରଶ୍ନ କରନ୍ତି ମା ବାପାଙ୍କ ସେବା ଆମେ କରିବୁ, କପିଳ ଲେଖି ଦେଇ ଯାଇଛନ୍ତି ଆଜ୍ଞା ଜୀବନ୍ତେ ବାକ୍ୟ କରଣ ଧୀରେ ବାପା। ପୁଅର ତିନୋଟି କାମ ବଞ୍ଚିଥିଲା ପର୍ଯ୍ୟନ୍ତ ଯେ ଠିକ ପୁଅ ମା ବାପାଙ୍କୁ ନ ପଚାରି କିଛି କରିବନି ଆଜ୍ଞା, ଯେ ଠିକ ପୁଅ ବାପା ମା ମରିଗଲେ ବ୍ରାହ୍ମଣ ଭୋଜନ ଦବ ଯେତିକି ପାରୁ। ଆମର ଶାସ୍ତ୍ରରେ ଲେଖା ହେଇଛି ଗୋଟିଏ ବ୍ରାହ୍ମଣକୁ ଭୋଜନ ଦବା ପାଇଁ, ଗୋଟିଏ ବ୍ରାହ୍ମଣ ତା ଭିତରେ ପଶିଲେ ସେ ନାନାଦି କଥା ଆଜ୍ଞା ଆଜ୍ଞା ହଁ। ଆଉ ଗୟା ଆଜ୍ଞାଙ୍କ ପିଣ୍ଡ ଦାନ ତୁ ଗୟାରେ ନେଇ ଟିକେ ଅସ୍ଥି ପକେଇ ପିଣ୍ଡ ଦାନ ଦବ। ଏଇ ତିନୋଟି କାମ ହଉଛି ପୁଅର, ଯିଏ ଯୋଗ ଜନ୍ମା ପୁଅ ନାହିଁ କି ଆଜି ଆଜ୍ଞା ଆପଣ ମାନେ ବିଚାର କରିବେ ଆଜି। ବସୁଦେବ କହିଲେ ନାରଦ କଣ ହେଇଛି, କାହିଁ କାନ୍ଦୁଛ, କଣ ହେଇଛି କହୁନା, କଣ ଦୁଃଖ ମାନସ ପୁଟରେ ପ୍ରକାଶ କର। କହିଲେ ଆପଣଙ୍କ ପୁଅର ନିନ୍ଦା ଉଛୁଳି ପଡ଼ିଲାଣି, ବର୍ତ୍ତମାନ ନିନ୍ଦା ସମୁଦ୍ର ଜଗତକୁ ଆଦ୍ରିଭୂତ କରିଦେଲାଣି, ଉଦା କରିଦେଲାଣି, ଏଇ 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 କର୍ମ କରିଛନ୍ତି, ମୁଁ ଆଉ ଶରୀର ପାରି ଆସିନି କହିବା ପାଇଁ। ବସୁଦେବ କହିଲେ ନାରଦେ, ଦେବକୀ କହିଲେ ନାରଦେ କହୁନାହାନ୍ତି, ୟା ପାଇଁ ପାପକୁ ତ ପ୍ରାଶ୍ଚିତ ଅଛି, ରୋଗକୁ ତ ଔଷଧ ଅଛି ଆଜ୍ଞା ନା ନାହିଁ। ମୁଁ କହୁଥିଲି ସେତେବେଳେ ରହିଗଲି ଆଜ୍ଞା, ଆସିଲେ ଦୈତାରୀ ବାବୁ ରୋଗକୁ ଆଜ୍ଞା, ରୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦୋଷଦ ବୈଦ୍ୟନ ସାଧ୍ୟମ, ନିଜ ଦୋଷରୁ ଯୋଉ ରୋଗ ହବ ତାକୁ ଡାକ୍ତର ଭଲ କରିବେ, ଆଉ କେହି ପାରିବେନି ଆଜ୍ଞା। ପାପ ଯୋଗୁଁ ଦୈବେନ ସାଧ୍ୟମ, ପାପ ଯୋ ରୋଗ ବାପାକୁ ମାରିଛ, ମାଆକୁ ବାଡ଼େଇଛ, ସ୍ତ୍ରୀକି ହାଣି ଫୋପାଡ଼ି ଦେଇଛ, ସେ ରୋଗକୁ ଈଶ୍ୱର ହିଁ ଭଲ କରିବେ। କର୍ମଜ ନହି ସାଧ୍ୟମ, ଯୋଉଟା କର୍ମଜ ପୂର୍ବାର୍ଜିତ ତାକୁ ଆଜ୍ଞା ତାଲା ବୋଲା କେହି ନାହାନ୍ତି ଆଜି ଆଜ୍ଞା ଆପଣ ମାନଙ୍କର। ବସୁଦେବ ପଚାରିବାରୁ ନାରଦ କହିଲେ ମୋତେ କଣ କହୁଛ, ସିଏ କଣ ନ ଜାଣେ ନା, ଇଏ ପାପ ମୋଚନ ହବ କେମିତି ଟିକେ କୁହ। କହିଲେ ଚନ୍ଦ୍ର ଗୁରୁଙ୍କ ଅଭିଶାପରେ କୁଷ୍ଠ ରୋଗ ହେଇଯାଇଥିଲେ, ଉଦ୍ଧାର ହେଲେ ଯୋଉ ପ୍ରଭାସ କ୍ଷେତ୍ରରେ ଚନ୍ଦ୍ର ଦେବତା, ପ୍ରଭାସ କ୍ଷେତ୍ରରେ ଆନନ୍ଦ